ଆଜ୍ଞା ଆପଣଙ୍କୁ ପରିଚୟ? ମୋ ନାଁ ରାମଚନ୍ଦ୍ର ରାଉତ। କଣ କହିବି ଯୋଉ ପଞ୍ଚାୟତ କାହିଁକି ଆସିଛନ୍ତି କଣ ପାଇଁ ମୁଁ ଧାନ ବିକ୍ରି କରିବା ପାଇଁ ଆସିଛି। ମୋ ଟୋକନ ଆସିଛି କି ନାହିଁ ବୁଝିବା ପାଇଁ ଆସିଛି। ଟୋକନ ଆସିଛି ଏମିତି ହାପାଜାର୍ଡଲି ଡେଟ୍ ଖାଲି ଆସିଛି, କିନ୍ତୁ କ୍ୱାଣ୍ଟିଟି କେତେ ମୁଁ ଜାଣିପାରିନି। 24 ତାରିଖ ମୋର ଡେଟ୍ ଥିଲା, କିନ୍ତୁ କେତେ ଧାନ ଦେବି ମୁଁ ଜାଣିପାରିନି। ସେଇଟା ପୁଣି ବୁଝିବାକୁ ଆସିଛି। କଣ କହିଲେ ଆମେ କାଢିକି ଦଉଛୁ ଏବେ ମଣ୍ଡା। କଣ ଏଠି ଯୋଉ ଚାଷୀ ମାନେ ଅଛନ୍ତି ଧାନ ମଣ୍ଡିକି ଦବା ଆଉ ତାଙ୍କର ଅସୁବିଧା କଣ? ଅସୁବିଧା ମୁଁ ଜଣେ ଚାଷୀ ବିଶେଷ କରି କହୁଛି ଯେ ମୋର ଯେତିକି ଧାନ ହଉଛି ସେଠି ବିକ୍ରି କରିବା ଭିତରେ ମୁଁ ଅନିଶ୍ଚିତତା ନାହିଁ ଯେ ମୁଁ କେତେ ଧାନ ଦେଇପାରିବି, କେତେ କଣ କରିପାରିବି, ପ୍ରସ୍ତୁତି କେମିତି ହେଇପାରିବି। ବିଫୋର ଟାଇମରୁ ମୁଁ ଧାନ ପ୍ୟାକ୍ କରିକି ଆଣିବାକୁ ସୁବିଧା ହବ କି ନ ହବ, ଏସବୁ ହାପାଜାର୍ଡ ହଉଛି। ଆଉ ଆମେ ଜାଣିପାରୁନୁ ଆମକୁ ପ୍ରକୃତରେ ଗୋଟେ ଗାଇଡଲାଇନ ଭିତରେ ଏଠି କିଛି ହଉଛି। ତେଣୁ ଅସୁବିଧା ହଉଛି କଣ ନା ଆମେ ହଠାତ୍ ସବୁ କାର୍ଯ୍ୟକ୍ରମରେ ଯୋଗ ଦେଲା ବେଳକୁ ଚାଷୀ ଲୋକ ଯେହେତୁ ସବୁବେଳେ ବ୍ୟସ୍ତ ଅଛୁ ନା, କୌଣସି ପ୍ରସ୍ତୁତି ହବା ପାଇଁ ଆମକୁ କଷ୍ଟ ହଉଛି। ସେତେବେଳେ ଧାନ ଦବାକୁ ଆମେ ସବୁବେଳେ କୋଅପରେଟ କରୁଛୁ। ଆପଣ ମଣ୍ଡିକି ଆସିଥିଲେ, ଯୋଉମାନେ ଅଧିକାରୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ? ହଁ, ଅଧିକାରୀଙ୍କ ସହିତ ତ 2-3 ବାର ଆଲୋଚନା ହେଇଛି। ଏଠି ମିଟିଂ ଡକା ହେଇଥିଲା, ଅଧିକାରୀ ନିଜେ ମିଟିଂ ଡାକିଥିଲେ। ଆମେ ଏଇ ସଭାକୁ ସବୁ ଆସିଛୁ, କିନ୍ତୁ ଏଠି ଆସିଲା ବେଳକୁ ଚାଷୀ ମାନଙ୍କର ଆମର ଯେମିତିଆ କଥାବାର୍ତ୍ତା ଆଉ ମିଟିଂ ସଫଳ ହେଲା ଭଳି ଲାଗେ ନାହିଁ। ତାପରେ ଯେମିତି ଚାଷୀ ଭାଇ ଆଉ ଯିଏ ଅଛନ୍ତି ଅଧିକାରୀ ସେମାନଙ୍କ ତାଳମେଳ ଖାଉଛି। ନାଇଁ, ଆମେ ତ କଥା କହିଲା ବେଳକୁ ଯେ ଚାଷୀ ଯେମିତି କହନ୍ତି ହେଲା ହେଇକି କଥା କହିଲେ, ଏମିତି ଗୋଟେ ଅଜ୍ଞ ଲୋକ ଯେମିତି କହନ୍ତି ଦର୍ଦୁର ରାବ ଶୁଣି ନିରବ ପିକ, ମୂର୍ଖ ସଭାରେ ଯଥା ବକ ପଣ୍ଡିତ। ଆମେ କିଛି କହିବି ପାରୁନେ ଏମିତି ସବୁ ପରିସ୍ଥିତିରେ। କାହିଁକି କହିପାରୁନାହାନ୍ତି? ଆପଣଙ୍କୁ କହିବାକୁ କିଛି ସୁଯୋଗ ଦଉନାହାନ୍ତି? ପାର୍ଟି ତ ସମସ୍ତେ ଠିଆ ହେଇଯିବେ, କଥା କହିବେ, ସମସ୍ତେ କହିଲା ବେଳକୁ ଏକବେଳେ ଆମେ କେମିତି କହିପାରିବା? ଗୋଟେ ଶୃଙ୍ଖଳା ରହିଲେ ସିନା କହିପାରିବୁ। ଏଇଟା ଅଧିକାରୀ ମାନଙ୍କର ଭୁଲ ନୁହେଁ, ଆମ ଚାଷୀ ଭାଇ ମାନଙ୍କର ଭୁଲ। କାହିଁକିନା ଚାଷୀ ଭାଇ ମାନେ କେବେ କୋପରେଟ ଡାକନ୍ତି, ସେମାନେ ଆମେ ବସିକି ଗୋଟେ ଆଲୋଚନା କରିବା ଉଚିତ ନଥିଲା କି? କଣ ଗୋଟେ ତେଣୁ ଲାଷ୍ଟଲି କଣ ହୁଏ ନା, କିଛି ସଭା ହେଇପାରେନି। ସଭା ଯେମିତି ହେଇପାରିବନି, ଗୋଟେ ଟେଣ୍ଟାଟିଭଲି ଗୋଟେ ଡିକ୍ଲାରେସନ ଦେଇଦିଅନ୍ତି। ଆପଣଙ୍କର ଗତ ବର୍ଷ କେତେ ଧାନ ନଷ୍ଟ ହେଇଥିଲା? ମୋର କାଲି ଆରଥରକ 6 ବସ୍ତା ଧାନ ଓଦା ହେଇଯାଇଥିଲା, ଯୋଉଟା କି ରିଜେକ୍ସନରେ ନଉନଥିଲେ। ତାପରେ ମୁଁ ତାକୁ ବସ୍ତା ବଦଳେଇକି ରାତି 10ଟା-9ଟା ପର୍ଯ୍ୟନ୍ତ ମଣ୍ଡିରେ ତ ଯୋଉ ତଳବାଟିଆ ପାଣି ପଶିଗଲା ଆଉ ଜରି ଥିଲା। ଜରି ଘୋରେଇଥିଲେ, କିନ୍ତୁ ସେ ଜରିରେ ଯେହେତୁ ତଳେ ଥିଲା ଧାନ ଫ୍ଲୋରରେ, ଘର ନାହିଁ, ଆମ ସୋସାଇଟିର ଘର ନାହିଁ କି ସରକାରଙ୍କର ଏପର୍ଯ୍ୟନ୍ତ କୌଣସି ଲେଖା ହଉଛି କି ଦୃଷ୍ଟିପାତ କରାହଉଛି ମୁଁ ଜାଣିନି। କିନ୍ତୁ କାହିଁ ତ ଘର ନାହିଁ, କିନ୍ତୁ ଅନ୍ୟାନ୍ୟ ଜାଗାରେ ଦେଖୁଛୁ ମଣ୍ଡି ପାଇଁ ଘର ଅଛି। ଯେହେତୁ ଆମେ ଚାଷୀ ଆଜ୍ଞା, ଆମର ସମୟ ଆଉ ସୁବିଧା ଏତେ କମ ଅଛି, ଯାହା ପାଇଁ କି ଆମେ ଯାଇକି ଉଚ୍ଚସ୍ତରୀୟ ଜାଗାକୁ ପହଞ୍ଚିବାକୁ ଆମକୁ କତିରେ ଏପଟେ ପଶିଯିବୁ। ଯଦି ଯୋଉଟା ନିକିମା ହବୁ, ତାହେଲେ ସେପଟେ ଆମର ଷଣ୍ଢ ଖାଇଯିବ, ମାଙ୍କଡ ଖାଇଯିବ। ଧାନ ଦେବାର 5-6 ଦିନ ଭିତରେ। ଗ୍ରେଡ୍ ଧାନ 3100 ଟଙ୍କା। ନନ୍ ଗ୍ରେଡ୍ ତ ଯାଉନି, ଆମର ସବୁ ଗ୍ରେଡ୍ ଯାଉଛି। କଟିଂ ଛାଟନି ଆମେ 5 କେଜି ଲେଖା ଦେଇ ଦଉଛୁ କୁଇଣ୍ଟାଲ ପିଛା। ତେଣୁ ଆମର ଆଉ କିଛି ସେଗୁଡା ସବୁ ଦେଖା ଦେଖି 5 କେଜି। ଆପଣ କୁଇଣ୍ଟାଲ 5 କେଜି ଦଉଛନ୍ତି, ଯୋଉଟା କୁଇଣ୍ଟାଲ ଧାନ ଓଜନ ହେଲା, ଆପଣ 5 କିଲୋ ଏକ୍ସଟ୍ରା ଦଉଛନ୍ତି।